ମୋ ନାଁ ଶେଖ ଜାଗିରୁଦ୍ଦିନ। ଆଜି ଯୋଉ ମହମ୍ମଦ ଜୟନ୍ତୀ ପାଳନ ହେଉଛି, କଣ କହିବେ? ଆଜି ମହାପୁରୁଷ ମହମ୍ମଦଙ୍କର 1500ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମ ବାହାରଦା ବସ୍ତି ହୁସେନି କମିଟି ପକ୍ଷରୁ ସମସ୍ତେ ନିଆରା ନୀଳାମ୍ବର ଭାବରେ ଆମର ଯେଉଁ ମଥାନୀ ମାଗୁଣୀ ଚରଣ ଆଶ୍ରମ ରହିଛି, ଏଠି ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଫଳ ଦେବା ସହ ବସ୍ତା ହସ୍ପିଟାଲରେ ମଧ୍ୟ ଫଳ ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଛି। ଆମର ମହାପୁରୁଷ ମହମ୍ମଦଙ୍କର ଯାହା ଫରମାନ ରହିଛି ଯେ ମୋ ଜନ୍ମଦିନକୁ ନିଆରାରେ ପାଳନ କରନ୍ତୁ, ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଯେଉଁଟାକି ତାଙ୍କରି ନିର୍ଦ୍ଦେଶକୁ ଆମେ ଅନୁସରଣ କରି ଏଇ ଦିନକୁ ମହା ଆଡ଼ମ୍ବରରେ ସମସ୍ତେ ଭାଇମାନେ ଭାଇଚାରା ସହ ଆମ ବାହାର ବସ୍ତିରେ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ବସ୍ତି ପକ୍ଷରେ ମଧ୍ୟ ଶୋଭାଯାତ୍ରାର ବ୍ୟବସ୍ଥା ରହିଛି। ସନ୍ଧ୍ୟା ସମୟରେ ନିଆରା ନୀଳାମ୍ବର ଭାବରେ ପ୍ରତିବର୍ଷ ଭଳି ଏବର୍ଷ ବି ମଧ୍ୟ ଆମେ ଆନନ୍ଦ ଉଲ୍ଲାସ ଖୁସି ସହ ପାଳନ କରୁଛୁ। ଦେଖନ୍ତୁ, ଆଜି ପବିତ୍ର ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ସେହି ପରିପ୍ରେକ୍ଷୀରେ ଆଜି ବାହାରଦା ହୁସେନି କମିଟି ତରଫରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ମହମ୍ମଦ ସବୁବେଳେ କହିଥିଲେ ଯେ ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ଅନୁମତି ଦେଇଥିଲେ। ତାକୁ ଆଖି ଆଗରେ ରଖି ମୋର ମୁସଲମାନ ଭାଇମାନେ ବନ୍ଧୁମାନେ ଆଜି ଯେଉଁ ପଦକ୍ଷେପ ହାତକୁ ନେଇଛନ୍ତି, ଯେମିତିକି ହସ୍ପିଟାଲରେ ଫଳ ବଣ୍ଟନ କରିଛନ୍ତି ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି, ତା ଛାଡ଼ିକି ମଥାନୀ ଠାରେ ଥିବା ମାଗୁଣୀ ଚରଣ ବାଳାଶ୍ରମରେ ମଧ୍ୟ ଶୁଖିଲା ଖାଦ୍ୟ ଏବଂ ଫଳ ବଣ୍ଟନ କରିଛନ୍ତି। ଏକ ସୁନ୍ଦର ପଦକ୍ଷେପ। ଏ ଭାଇଚାରାର ପର୍ବ, ତାକୁ ହିନ୍ଦୁ ମୁସଲମାନ ଉଭୟ, ଆପଣ ଦେଖୁଥିବେ ସବୁ ହିନ୍ଦୁ ଭାଇମାନେ ଏବଂ ମୁସଲମାନ ଭାଇମାନେ ମିଳିତ ଭାବରେ ଏ ପର୍ବକୁ ପାଳନ କରିଛନ୍ତି। ମୁଁ ନିଶ୍ଚିନ୍ତ ଭାବରେ ମୋ ବାହାରଦା ବସ୍ତିର ହୁସେନି କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଏମିତି ଏକ ସୁନ୍ଦର ପଦକ୍ଷେପ ଏବଂ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବା ପାଇଁ। ସମସ୍ତଙ୍କୁ ମଧ୍ୟ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ପ୍ରେମ ପ୍ରୀତି ମୈତ୍ରୀରେ ବାନ୍ଧି ହେବା ଏବଂ ପରସ୍ପରକୁ ଭଲ ପାଇବା ଆଉ ଏଇଭଳିଆ ସବୁ ଜନହିତକର କାର୍ଯ୍ୟକ୍ରମ କରିବା। ପୁଣି ଥରେ ମହମ୍ମଦଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ତାଙ୍କ ଗୁଣରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରୁଛି। ଧନ୍ୟବାଦ।